ନମସ୍କାର ବନ୍ଧୁଗଣ, ପ୍ରଥମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ଏ ଭିଡ଼ିଓରେ ମୋର ଆପଣମାନଙ୍କୁ କିଛି ଭଦ୍ରକର ପ୍ରମୁଖ ଜାଗା ବିଷୟରେ କହିବି, ଯେଉଁଟାକି ଆପଣମାନେ ଯଦି ଫ୍ୟୁଚରରେ ବୁଲିବା ପାଇଁ ପ୍ଲାନ୍ ରଖିଛନ୍ତି କିମ୍ବା ବୁଲିବାକୁ ଯାଉଛନ୍ତି, ତ ଆପଣମାନଙ୍କୁ ବୁଲିବାରେ ଅସୁବିଧା ହେବ ନାହିଁ। ତ ଯଦି କେବେ ଭଦ୍ରକ ବୁଲିବାକୁ ଆସୁଛନ୍ତି, ତ ଏଇ ଜାଗା ଗୁଡ଼ିକୁ ବୁଲିବାକୁ କେବେ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଟ୍ରାନ୍ସପୋର୍ଟ କହିତେ ଗଲେ, ଯଦି ଆପଣ ଭଦ୍ରକ ବୁଲିବା ପାଇଁ ଆସୁଛନ୍ତି, ତ ଆପଣ କାର୍ କିମ୍ବା ଜିପ୍ ବୁକିଂ କରି ଆସିପାରିବେ। ଯଦି ଆପଣ ରେଲୱେରେ ଆସୁଛନ୍ତି, ତ ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ଚରମ୍ପା ରେଲୱେ ଷ୍ଟେସନ। ଯଦି ଆପଣ ଆସି ଚରମ୍ପା ରେଲୱେ ଷ୍ଟେସନରେ ପହଞ୍ଚନ୍ତି, ତ ଆପଣଙ୍କୁ ସେଠି ପାଖରେ ମା ଭଦ୍ରକାଳୀଙ୍କ ଦର୍ଶନ କରିପାରିବେ। ଭଦ୍ରକାଳୀଙ୍କ ଦର୍ଶନ ସେ ଚରମ୍ପାର ଆହାରପଦା ବୋଧେ, ଯଦି ମିଷ୍ଟେକ୍ ହେଲା କମେଣ୍ଟରେ କରିଦେବେ। ଆହାରପଦା ଗ୍ରାମରେ ମା ଅଛି, ଯେଉଁ ମା ଭଦ୍ରକାଳୀଙ୍କ ମନ୍ଦିର, ସେଠି ଆପଣ ଚାହିଁଲେ ଦର୍ଶନ କରିପାରିବେ। କାଳୀ ପୂଜା ସମୟରେ ତ ଆପଣମାନେ ଜାଣିଥିବେ, କାଳୀ ପୂଜା ସମୟରେ ଏଠି ବହୁତ ପ୍ରବଳ, ବହୁତ ଭିଡ଼ ହୁଏ। ତ ସେଇ ସମୟରେ ଆପଣ ଯଦି ଆସିବେ, ଆହୁରି କିଛି ଉପଭୋଗ କରିପାରିବେ। ତ ଏ ମନ୍ଦିରଟି ବେସିକାଲି ଦିନ 6:30ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ ଖୋଲା ଯାଇଥାଏ। ପୁଣି ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଯାଇଥାଏ। ତ ଆପଣମାନେ ଚାହିଁଲେ ଏଇ ସମୟରେ ଆସି ମାଆଙ୍କୁ ଦର୍ଶନ କରିପାରିବେ। ତ ଆପଣମାନେ ସେଠି ମାଆଙ୍କର ଦର୍ଶନ ସାରି ଆପଣମାନେ ବାହାରି ଯିବେ ବାବା ଆଖଣ୍ଡଳମଣିଙ୍କ ଯାତ୍ରା ଅଭିମୁଖେ, ଯେଉଁଟା ହେଉଛି ଭଦ୍ରକ ପୁରାତନ ଶିବ ମନ୍ଦିର ଆଉ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ୟା ଉପରେ ହିଷ୍ଟ୍ରି ବି ଅଛି କି 350 ବର୍ଷ ପୂର୍ବେ ରାଜା ନୀଳାଦ୍ରି ଶର୍ମା ସିଂ ମହାପାତ୍ର ବାବା ଆଖଣ୍ଡଳମଣିଙ୍କୁ ପୂଜା କରୁଥିଲେ। ତ ସେତେବେଳେ ତାଙ୍କ ଜମିରେ କିଛି ଖୋଳା ହେଉଥିଲା କିଛି ବୋଧେ, ତ ସେଥିପାଇଁ ଟ୍ରାକ୍ଟରରେ ଯେଉଁ ଲଙ୍ଗଳ ଥାଏ ନା, ଲଙ୍ଗଳ ବାଜି ଶିବଙ୍କ ମୂର୍ତ୍ତି ବାହାରିଥିଲା। ତ ଏଥିପାଇଁ ଏ ମନ୍ଦିରଟି ବହୁତ ପୁରାତନ ଓ ବହୁତ ପ୍ରସିଦ୍ଧ ମଧ୍ୟ। ତ ଆପଣ ଏଠିକି ଆସିପାରିବେ। ସ୍ପେଶାଲି ଶିବରାତ୍ରି ସମୟରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ, କାହିଁକି ଯେତେବେଳେ ଗୋଟେ ପୁରାତନ ମନ୍ଦିର ଆଉ ସେଥିପାଇଁ ଶିବରାତ୍ରି ସମୟରେ ଆସିଥିଲେ ଆପଣ ଏଠି ବହୁତ ପ୍ରବଳ ଭିଡ଼ ଦେଖିପାରିବେ। ବାଇ ରୋଡ଼ ଗଲେ ଆହାରପଦା ଗ୍ରାମରୁ ଏହା ପାଖାପାଖି 42ରୁ 45 କିଲୋମିଟର ଭିତରେ ପଡ଼ିବ, ଯାହାକି ଆପଣମାନେ ଯେଉଁ ଜିପ୍ କିମ୍ବା ଗାଡ଼ି ରିଜର୍ଭ କରି ଆସିଥିବେ, ସେଥିରେ ଆପଣ ଏହାକୁ ଆରାମସେ କଭର କରିପାରିବେ। ମାଆଙ୍କ ଦର୍ଶନ ସାରି ଆପଣ ଚାହିଁଲେ ବି ବାବାଙ୍କୁ ଦର୍ଶନ କରିପାରିବେ। ତ ବାବାଙ୍କ ଦର୍ଶନ ସାରି ଆପଣମାନେ ଚାନ୍ଦବାଲି ଅଭିମୁଖେ ବାହାରି ଯିବେ। ତ ଚାନ୍ଦବାଲି ଅଭିମୁଖେ ବାହାରିଗଲେ ଆପଣଙ୍କୁ ବାଟରେ ପଡ଼ିବ ପାଳିଆ ଗ୍ରାମରେ ବିରଞ୍ଚି ନାରାୟଣ ମନ୍ଦିର, ଯେଉଁଟାକି ଦ୍ୱିତୀୟ କୋଣାର୍କ ରୂପେ ପରିଚିତ। ତ ଏହା ଏକ ହେଉଛି ସୂର୍ଯ୍ୟ ମନ୍ଦିର, ବହୁତ ପୁରାତନ। ଏହା 1300 ଖ୍ରୀଷ୍ଟାବ୍ଦର ଏକ ମନ୍ଦିର। ତ ସେଠି ଚାହିଁଲେ ଆପଣମାନେ ଆରାମସେ ଦର୍ଶନ କରିପାରିବେ। ଚତୁର୍ମୁଖୀ ବ୍ରହ୍ମା ଏଠାରେ ପୂଜା ପାଇଥାନ୍ତି। ତ ଏହାର ବି ବହୁତ ହିଷ୍ଟ୍ରି ଅଛି କି ଯେତେବେଳେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା, ଏଇ ମନ୍ଦିର ଉପରେ ବି ତାର ଆଘାତ ପଡ଼ିଥିଲା। ତ ଏ ମନ୍ଦିର ମୂର୍ତ୍ତି ସମେତ ଅନ୍ୟ କିଛି ଯେଉଁ ଅଛି ମୂର୍ତ୍ତି, ସେଗୁଡ଼ା ବି ଭାଙ୍ଗି ଯାଇଥିଲା। ତନ୍ମଧ୍ୟରୁ କିଛି ମୂର୍ତ୍ତି ବି ଏଠି ବି ଏବେ ବି ବିଦ୍ୟମାନ ଅଛି। ତ ଆପଣ ଚାହିଁଲେ ଏଠି ଦର୍ଶନ କରିପାରିବେ। ଏକ ପବିତ୍ର ମନ୍ଦିର ଅଟେ। ତ ଏଇ ମନ୍ଦିର ଆପଣମାନେ ଦର୍ଶନ ସାରି ପୁଣି ବାହାରି ଯିବେ ଚାନ୍ଦବାଲି ଅଭିମୁଖେ। ତ ଆପଣ ଚାନ୍ଦବାଲି ପହଞ୍ଚି ସାରି ସେଠାରେ ଥିବା ପ୍ରଥମେ ଆପଣ ଧାମରା ପୋର୍ଟକୁ ଭିଜିଟ୍ କରିପାରିବେ, ଯାହାକି ହେଉଛି ଓଡ଼ିଶାର ଏକ ପ୍ରମୁଖ ବନ୍ଦର। ତ ଏଠାରେ ବହୁତ ଦେଶ ବିଦେଶରୁ ଜାହାଜ, ବଡ଼ ବଡ଼ ଜାହାଜ ବି ଆସି ଲାଗି ରହିଥାଏ। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ଯେଉଁ ଏଜୁକେସନ୍ ପର୍ପୋଜ୍ ପିଲାଙ୍କ ପାଇଁ ଏହା ବହୁତ ଭଲ ହେବ ବୁଲିବା ସାରି। ତ ଏହା ଭଦ୍ରକରୁ ପାଖାପାଖି 60 କିଲୋମିଟର ଦୂରରେ ପଡ଼ିବ। 60 କିଲୋମିଟର ଦୂର ଆପଣ ସେଠି ବୁଲାବୁଲି କରିସାରି ଆପଣ ପାଖରେ ଥିବା ମା ଧାମରାଙ୍କ ମନ୍ଦିରକୁ ଯାଇପାରିବେ। ଏହା ହେଉଛି ଏକ ପବିତ୍ର ମନ୍ଦିର ଅଟେ। ତ ଧାମରାଙ୍କ ମନ୍ଦିରରେ ବୁଲାବୁଲି କରିସାରିବା ପରେ ଆପଣ ଚାହିଁଲେ ଆପଣଙ୍କ ଯେଉଁ ଦିବସ ଘରକୁ ବି ଆପଣ ଯାଇପାରିବେ। ତ ଏହା ହେଉଛି ଏକ ଏହା ଥିଲା ଭଦ୍ରକ ଟୁର୍ ପ୍ଲାନ୍। ଏହା ନୁହେଁ କି ଭଦ୍ରକରେ ଏଇ ପାଞ୍ଚଟି ଜାଗା ଫେମସ୍ ଅଛି। ଯଦି ଆପଣମାନେ ଭଦ୍ରକ ଆସିବା ପାଇଁ କିଛି ଟୁର୍ କରୁଛନ୍ତି କି ଗୋଟେ ଦିନିଆ ଟୁର୍ କିମ୍ବା 2 ଦିନିଆ ଟୁର୍, ତ ଏହା ଆପଣମାନଙ୍କ ପାଇଁ ଏକ ମାନେ ଗୋଟେ ଟ୍ରିପ୍ ଟ୍ରିପ୍ ଭଳିଆ ହେବ, ଯାହାଦ୍ୱାରା ଆପଣମାନେ ଗୋଟେ ମାନେ ଜାଗା ବାଇ ଜାଗା ଆପଣ ବୁଲି ପାରିବେ ସହଜରେ। ତ ଏହା ଏକ ଛୋଟ ଭିଡ଼ିଓ ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Till then, see you, bye bye.